ପୁରା ଦେଶୀ ତରିକାରେ ଆଜି ରୋଷେଇ କରିବା ଦେଶୀ ଖାସି ମାଂସ। ପୁରା ଦେଶୀରେ ହେବ ଜିନିଷ, କାଠ ଚୁଲିରେ ହେବ। ଆଉ ସାମଗ୍ରୀ ଗୁଡ଼ା ଆପଣଙ୍କର ଦେଖି ନିଅନ୍ତୁ। ଆଉ ବର୍ତ୍ତମାନ କଡ଼େଇ ବସିଗଲାଣି। ଏଇସବୁ ତେଲ ଅଳ୍ପ ମାତ୍ରାରେ ପଇଲା। ଅଳ୍ପ ପରିମାଣରେ ତେଲ ଦିଆହେଇଛି, ବେଶୀ ତେଲ ଦିଆହେଇନି। ତାପରେ ଗୋଟା ମସଲା ପକାଇଦେବା। ତାପରେ ପିଆଜ ଭଲ ଭାବରେ ମିଶାଇଦେବା ଟିକେ। ତାପରେ ଆମେ ଟମାଟୋ କଟା ଚାଲିଛି, ଅଦା ରସୁଣ ପେଷ୍ଟ ଟିକେ ପକାଇବା। ତାପରେ ଚୁଲିରେ ମଟନର ମଜା ଗୋଟେ ଅଲଗା ଟେଷ୍ଟ ତାର। ଖାଇଥିବ ଯିଏ ଜାଣିବ। ଆମର ତ ଆଜି ଭାଉଜଙ୍କ ହାତ ରନ୍ଧା, ପୁଣି ଚୁଲି ରୋଷେଇ, ପୁଣି ଭାଉଜଙ୍କ ହାତ ରନ୍ଧା। ବଢ଼ିଆ ଜଳୁଛି ଚୁଲି। ଆଉ ବର୍ତ୍ତମାନ ହେଇଗଲାଣି, ଟମାଟୋ ପକାଇଦେବା। ଆଉ ତା ଦେହରେ ମସଲା ମସଲି ଟିକେ ପଡ଼ିବ ବୋଧେ ଏବେ। ହଁ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟିକେ ମଟନ୍ ମସଲା ପକାଇକି ଟିକେ ଘାଣ୍ଟି ଦେଇ ହଳଦୀ, ଲୁଣ, ହଳଦୀ ଟିକେ ପକାଇବା। ତାପରେ ଲୁଣଟା ସ୍ୱାଦ ଅନୁସାରେ ଆପଣ ପକାଇବେ। ଟିକେ କମ୍ କଲେ ବି ପଛରେ ଆପଣ ଚାହିଁଲେ ପକାଇ ପାରିବେ। ଆଉ ବଢ଼ିଆ ସୁନ୍ଦର ଦେଖାଯାଉଛି ପୁରା ମଟନ୍। ଭାଉଜ ତ ଘାଣ୍ଟୁଛନ୍ତି ପୁରା। ଏବେ ମଟନ୍ ପକାଇଦେବା। ଆଉ ମଟନ୍ ଏଥିରେ ହାଫ୍ କିଲୋ ଅଛି। ଆମର ଘରେ ତିନି ଜଣ, ଆମେ ଅଧା ଅଳ୍ପ ଆଣିଛୁ, ଆପଣ ବେଶୀ ଆଣିପାରିବେ। ତାପରେ ମଟନ୍କୁ ଭଲ ଭାବରେ ମିଶାଇ, ଆଉ ଆମେ ପୁରା ଖାସି ମାଂସ ଆଣିଛେ, ପୁରା ଭଲସେ ଦେଖିକି। ମାଂସ ବାଲା ଠକି ଦିଅନ୍ତି, ଆପଣ ଟିକେ ଦେଖିକି ଆଣିବେ। ୱାଓ, ଚୁଲିରେ ପୁରା ମଟନ୍ଟା ବଢ଼ିଆ ଲାଗୁଛି। ୱାଓ, କମାଲ କରିଦେଲ ଭାଉଜ, କମାଲ କରିଦେଲ। ମୋତେ ତ ପୁରା ଭୋକ ଲାଗିଲାଣି ଏସବୁ ଜିନିଷ ଦେଖିକି। ବା ବା, ବର୍ତ୍ତମାନ ପୁରା ପ୍ରସ୍ତୁତ ହୋଇଗଲାଣି। ଚୁଲିର ନିଆଁଟା ବଢ଼ିଆ ଦେଖାଯାଉଛି। ବର୍ତ୍ତମାନ ଚୁଲି ଆଉ ଟିକେ ଜଳିବ, ଟିକେ ଝୋଳ ରହିବ ଆମର, କାରଣ ଭାତ ମଟନ୍ ଖିଆ ହେବ, ତା ସାଙ୍ଗରେ ଆଉ କାକୁଡ଼ି ସାଲାଡ଼ ହେବ। ଆଉ ଏକ୍ସଟ୍ରା ଆଇଟମ୍ ନାହିଁ ତ ଝୋଳ ଟିକେ ରହିବ। ବଢ଼ିଆ ଲାଗୁଛି। ୱାଓ, ଭୋକ ପ୍ରବଳ ହେଲାଣି ମୋତେ। ଖାଇଦେବା। ଓ ୟାମି ୟାମି।